ଗାଡ଼ିରୁ ଆସିବୁ କାଇଁ ମୋଟରସାଇକେଲ କିଏ ଏଟା ବାପିନ ଅଧିକାରୀ ଅଧିକାରୀ ନା ସେ ତ ଦେଖା ହଁ ତାରି ଭଳିଆ ମତେ ବି ଦେଖାଉଛି ତାରି ଭଳିଆ ଅଧିକାରୀ ଭଳିଆ ଇଏ ବୁଢୀ ଏରା ଆଉ ତୁ ଛେଳି ମାଛ ଦେଇ ବୁଧୁ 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 କିସ କାଇ यार କହୁଛି କି ଏ ବୁଢୀ ବୁଢୀ ହଁ ବେଶୀ ଛେଳିଙ୍କ ହାତରେ କଥା ହଉଥିବୁ ବସିକି ହଁ ଏତଲା ଛାଡ଼ିନି ଏଠି ଏତେ ଅଛନ୍ତି ଘାସ ଏତେ ଆଜି ବୁନୁ ନା କେତେଟା ଚାଲିଗଲେ କେତେଟା ରହିଲେ କେତେ ରହିଲେ ଆଉ ଯାଉଛି ତା ଖାଇକି ଆସିବି ଛେଳି ଗୁଡା ଯାଇକି ଯିବେ ଯାଆନ୍ତି ଝାଡ଼ା ହଉଛି ଏଇଟା କହୁଛି ଏଟା କାଇଁ ଉଳି ପଇଲା ଏଟା କାଇଁ ଉଳି ପଡିଛି ଏଟା ଏଟା ନା ଇଣ୍ଡିକେଟର ଉଳି କେଠି ପଡିଛି ଏଟା ଏଠି ରହିଛି ଆମର ଆମେ ଜଳେଇବା ସବୁବେଳେ ଲୋକ ଦେଖିବେ ଆମେ ନିଜେ ଜାଣିବା ନିଜେ ଦେଖିବା ଲୋକ କାହିଁ ଦେଖିବା ଖେଳ ଆମ ଗାଡି ଆମେ ଚଲେଇବା ଆମେ ଦେଖିବା ଆମେ ଦେଖିବା ଏଇ ମାଗିନା ଛଣାଛଣି କରୁଛନ୍ତି କଣ ଏଠି ନା ଏଇଟା ଯେ ବସିଗଲା କିଏ ତା ନା କିସ ଗୋଟେ ସେ ଥିଲା ନା ଇଏ ନଥିଲା ନା କରିଥିଲି ତୁ ତେଲ ଭାଜି କୁଟୁକା ବାଟ ପଡିଥିବ ନା ପାଇଗଲା ମାନେ ପାଠ ବର୍ତ୍ତମାନ ଶିଖିବା ସମୟ ନା ଜେରା ଛାଡୁ ପକେଇ ଦେ ଗୋଟେ ପାଠ ଚୁପେଇ ଦେଇ ପଛ ପଛ କାଢି ଦଉଛି ଆଉ ଆମର ଖାଇକି ପଞ୍ଚ କେଜି ଗଲା ନେଇଗଲ ତାକୁ କିଏ ନେଇଗଲା ନିଶା ନିବାରଣ କେନ୍ଦ୍ର ଗାଡି ଆସିକି ଧରିକି କାହିଁ ମୁଁ ହଠାତ୍ ମୁଁ ମଦ ପିଇଯିବ ନେଇଗଲେ ସେମାନଙ୍କୁ ତ କିଛି ଭରଣ ପୋଷଣ ଦେଇତେ ପଡ଼ିବ ହଁ ତାଙ୍କର କିଛି ଯଦି ନେବେ ଏଇଟା ନା ଏଇଟା କଣ ସେଟା ଇଏ କରୁଛନ୍ତି ନା କଣ ଯେମିତି ଆମର ଅନାଥ ଆଶ୍ରମ ଭଳିଆ କାମ କରୁଛନ୍ତି ଜଣେ ଛୁଆଙ୍କୁ ନେଇ ରଖୁଛନ୍ତି ସେଇଭଳିଆ ନା କଣ ଟ୍ରିଟମେଣ୍ଟ ତାର ଫୁଲ୍ ଟ୍ରିଟମେଣ୍ଟ ଦେବେ ଆଉ ପାଗଳ କହିଲେ ତାକୁ ଟ୍ରିଟମେଣ୍ଟ କ୍ଷେତ୍ରରେ ଦିଆଯିବ ନିଶା ଖାଇ ଯଦି ହବ ଟ୍ରିଟମେଣ୍ଟ ଫୁଲ୍ ଦିଆଯିବ ତାକୁ ଘୁରିକି କଣ ହଉଛି ପକେଟ ନାହିଁ ପକେଟ ସବୁ ଜାଣିଛି ପାଣି लो ସେଇଗୁଡ଼ା ଚଢ଼େଇ ଗୁଡ଼ା ବଡ଼ ଚଢ଼େଇ ଗୁଡ଼ା ଆଗରୁ କେତେ ପେଟା ଥିଲି ବସିଥିଲେ ଏ କଳା ତ ନୁହେଁ ବନା ହେଇକି ସ୍ପେଶାଲ ମେନ୍ ହେଉଛି ସାଙ୍ଗେ ସାଙ୍ଗେ ମାରିଛି ତ କାହିଁକି ଆସିବ ଏଟା ସାବୁଟାକୁ ପୁରା ହେଇଛି ଖଡ଼ଖଡ଼ ଆଣି ଦେହ ପଛାଡ଼ିବ